ତ ସାଙ୍ଗମାନେ, ଭିଡ଼ିଓଟି ଶେଷ ଯାଏଁ ଦେଖିବେ। ଦେଖନ୍ତୁ, ଗୋଟେ ଏଇଟା ଯେଉଁ ଆଣିଛି ଗୋଟେ ପଟେ ବ୍ଲୋଅର୍ ଆଉ ଏଇଟା ଦେଖନ୍ତୁ ମୋର ଓରିଜିନାଲ୍ ଷ୍ଟିକ୍। ଆପଣ ହିଁ ଏଇଥିରୁ କମ୍ପେୟାର କରିପାରିବେ କେତେ ଠିକ୍, କେତେ ଭୁଲ। ମୋର ପଳେଇ ଆସିଛି, ଏଇଟା ଆମାଜନରୁ ଆସିଛି, ଇନଭିଜିବୁଲ ଷ୍ଟିକ୍। ତ ଇନଭିଜିବୁଲ ଷ୍ଟିକ୍ କ'ଣ ଆପଣମାନଙ୍କୁ କହିବି। ତ ସାଙ୍ଗମାନେ, ଏଇଟା ହେଉଛି ପ୍ରଥମ ବ୍ଲଗ୍ ଏଇଟା। ହଁ, ପ୍ରଥମ ବ୍ଲଗ୍ରେ ଆପଣମାନେ ଯଦି ସବସ୍କ୍ରାଇବ୍ କରିବେ, ଆମେ ଆଉ ଟିକେ ଟିକେ କଣ୍ଟେଣ୍ଟ କରିବୁ ଆଉ ଆପଣମାନଙ୍କୁ ଏମିତି ସଚେତନତା କରିବୁ। ଆଉ ଭାଇ, ଦେଖନ୍ତୁ ଭାଇ, ମୁଁ ପଳେଇ ଆସିଲି ଆମାଜନରୁ ଖୋଜି ଖୋଜିକି ତାଙ୍କ ହବ୍କୁ ଆସିଲି। ଯାହା ହଉ ଭାଇ, ଏତେ ଦିନ ପରେ ଭାଇ ଗୋଟେ ମିଳିଗଲା। ଜଣେ ଭାଇ ମୋତେ ଏଠି ପଠେଇଲେ, କହିଲା ଏଇଠିକି ଯାଅ, ତୁମକୁ ସପୋର୍ଟ ମିଳିଯିବ। ଭାଇ, ସିଧା ଆସିଲି ଗାଡ଼ିରେ, ଜିନିଷ ନେଇକି ପଳେଇ ଆଇଲି। ଦେଖନ୍ତୁ, ଶେଷ ଯାଏଁ ଦେଖନ୍ତୁ ଏବଂ ଆପଣଙ୍କୁ ଗୋଟେ ଅଡ଼ିଓ କ୍ଲିପ୍ ଶୁଣଉଛି, ଶୁଣନ୍ତୁ। To speak to the delivery hello. ଭାଇ, ତମେ କୋଉଠି ଅଛ କହିଲ, ମୁଁ ତମ ପାଖକୁ ଯିବି ଟିକେ। କଣ ହେଇଛି? ଆରେ, ରିଟର୍ନ କରିବାର ଥିଲା 7 ତାରିଖଠୁ, ତମେ ଆସୁନ, ଫୋନ୍ ରିସିଭ୍ କରୁନ ଫୋନ୍। ଭାଇ, ତମ ସାଇଡରେ 2 ଜଣ କାମ କରୁଛନ୍ତି। ତମେ ମୋ କତିକି ଫୋନ କରିଛ, ସେ ତାଙ୍କ କତିକି, ସେମାନେ ଛୁଟିରେ ଅଛନ୍ତି। ହଁ, ଏବେ ତାହେଲେ କୋଉଠି ଦେଲେ ଦେଇଦେବି କହିଲ, ମୁଁ ଏବେ ଯିବି। ଆଜି ଛୁଟିରେ। ତାହେଲେ କ'ଣ କରାଯିବ ପୁଣି? ଅଫିସ କରୁନାହାନ୍ତି, ଅଫିସ କହିଲେ, ଅଫିସ ଦେଲେ କାର୍ଡ ଆମେ ଯାଇକି ଆଣିବୁ। ନା, କୋଉଠି କହିଲେ ଯାଇକି ମୁଁ ରିସିଭ୍ କରିଦେବି ନା, ମାନେ ଦେଇଦେବି ନା, ମୁଁ ଯାଇକି ଦେଇଦେବି, କିଛି ଆସିବା ଦରକାର ନାହିଁ। ଡଙ୍କପାଣି ରୋଡ। ଟଙ୍କପାଣି ରୋଡ଼ କୋଉଠି କହିଲେ ଆଡ୍ରେସଟା? ସେ ସିଧା ସିଧା ଗଲେ ମିଳିବ। ପୁରା ସିଧା ଯିବ, ସେଠି ବାଁ ପଟକୁ ଦେଖିବ, ଥିବ ଅଫିସଟା ଥିବ ଆମାଜନ। ନା, ଅଫିସ୍ ନମ୍ବର ଅଛି କି? ନାଇଁ, ମୋ ପାଖରେ ନାହିଁ। ସେ ମୋରି ଫୋନରେ ସେ କରନ୍ତି, ସେ ନାହାନ୍ତି। ଓହୋ, ତ ଆପଣ କେବେ କାଲି ଆସିବେ? ମୁଁ ତାଙ୍କ ସାଙ୍ଗରେ ମାନେ ଯାଏ। ଓହୋ ହୋ। ମୋରି ଫୋନରେ ତାଙ୍କ ଆଇଡି ଖୋଲିବ। ତାହେଲେ କ'ଣ କରାଯିବ ପୁଣି? ମୁଁ କେମିତି କ'ଣ? ଭାଇ, ତମେ କଷ୍ଟମର କେୟାରକୁ ଫୋନ କରିକି କୁହ। କଷ୍ଟମର କେୟାର ନମ୍ବର ହିଁ ନାହିଁ। ଆରେ, ସେଇଠି ରିଟର୍ନ ଯୋଉ କରିଥିବ, ସେଇଠି ନଥିବ? କିଛି ଦେଖଉନି ବା। ମୁଁ ବା 7 ତାରିଖରୁ ପୁରା ହଇରାଣ ହେଉଛି ରିଟର୍ନ ଦେବି ବୋଲି। ତମର କୋଉ ଜାଗା କହିଲ ଲୋକେସନଟା? ଏଇ ୟୁନିଟ୍ 1। ୟୁନିଟ୍ 1? ହଁ ଭାଇ, ଟିକେ ହେଲ୍ପ କର ଭାଇ, ମୁଁ ପୁରା ହଇରାଣ ହେଇଗଲାଣି ଏବେ। ହେଲେ ମୋର ଆଉ ଗୋଟେ କି 2 ଦିନ ଆଉ ଅଛି, ନହେଲେ ଆଉ ରିଟର୍ନ ବି ନବନି ଆଉ ସେ। ରୁଟ୍ ନମ୍ବର 5? ହଁ। ହଉ, ମୁଁ ଅଫିସରେ ଫୋନ କରିକି ପଚାରିଦେବି। ନହେଲେ ଗୋଟେ କାମ କରୁନାହାନ୍ତି, ଅଫିସ ଯୋଉ କହିଲେ, ଯୋଉ ସାଇବାବା ମନ୍ଦିରର କୋଉ ପଟେ ଯିବାକୁ ପଡ଼ିବ ଆମକୁ? ଟଙ୍କପାଣି ରୋଡ ଯୋଉ ପୁରା ସିଧା ଯିବେ ଏନ୍ଏଚ୍। ହଁ, ଏନ୍ଏଚ୍ ତ ଗଲି। ଏନ୍ଏଚ୍ ରୁ ବାଁ ପଟକୁ। ଏନ୍ଏଚ୍ ରୁ ବାଁ ପଟକୁ ଚାରି ମାନେ? ଛକି ପଡିବ ନା, ଚାରି ଛକି ପଡିବ। ଏନ୍ଏଚ୍ ରୁ ବାଁ ପଟକୁ ମାନେ କୁଆଡ଼େ, ରସୁଲଗଡ଼ ଯିବା ପାଇଁ ବାଟ ସବୁ? ହଁ। ତାପରେ? ସେଇପଟେ ପୁରା ସିଧା ଯିବ, ସେଇଠି ଥିବ ଆମାଜନ। କଣ ଲେଖାଯାଇଥିବ ବାଁ ପଟେ? ହଁ, ସେଇପଟେ ଲେଖା ହେଇଛି। ହଉ। ନହେଲେ ମୁଁ ଅଫିସକୁ ଫୋନ କଲେ ତମକୁ କଲ୍ ବ୍ୟାକ୍ କରିଦେବି। ହଉ, ଠିକ୍ ଅଛି ଭାଇ, ଟିକେ ହେଲ୍ପ କର ଟିକେ ଭାଇ। ତ ସାଙ୍ଗମାନେ, ଦେଖିଲେ ତ ଏବେ କେମିତି କହିଲେ ମୁଁ ଅଫିସକୁ ଫୋନ୍ କରିବି। ଏବେ କହୁଛନ୍ତି ଅଫିସ୍ ନମ୍ବର ନାହିଁ। ମୁଁ ଯେତେବେଳେ ମାଗିଲି, ନାହିଁ, ଅଫିସ୍ ନମ୍ବରଟା ଦିଅ, ମୁଁ ଯାଇକି ପହଞ୍ଚିକି ଦେଇଦେବି, ନାହିଁ ମୋ ପାଖରେ। ଭାଇ, ଏବେ କେମିତି କହୁଛନ୍ତି ଅଫିସ୍ ନମ୍ବର, ମୁଁ ଅଫିସକି କଲ୍ କରିକି କହୁଛି। ଏଇଭଳିଆ ସବୁ ଏମିତି ଲୋକ କରୁଛନ୍ତି ଭାଇ। ଏ ଗ୍ରାହକମାନେ, ଏ କଷ୍ଟମରମାନେ ପୁରା ହଇରାଣ ହେଉଥିବେ। ଆଉ ମୁଁ ବୋଲି ତ ଏମିତି ହେଲି ଭାଇ, ଆପଣମାନେ ଏମିତି ଯଦି ଶିକାର ହେବେ, ୟାଙ୍କୁ ଗୋଟେ ସଚେତନତା ଆଗକୁ ଦେବା। ଆଉ ଭାଇ, ଭିଡ଼ିଓ କ'ଣ ଆଉ କହିବି? ଏଇ ଭିଡ଼ିଓରେ ଆଉ କିଛି କହିହେବନି। ଭିଡ଼ିଓକୁ ଲାଇକ୍, ସେୟାର, ଫଲୋ, ସବସ୍କ୍ରାଇବ୍ କରିବେ। ଦେଖନ୍ତୁ ଆଗକୁ କ'ଣ ହେଉଛି। ତ ସାଙ୍ଗମାନେ, 50 ଥର କଲ୍ କଲା ପରେ ଭାଇ ଯାହା ହଉ ଉଠେଇଲେ, ରିସିଭ୍ କଲେ, ମୋତେ କହିଲେ ଯେ ଏଇଠି ଅଛି, କିନ୍ତୁ କେଉଁଠି ଅଛି କହିଲେନି। କିନ୍ତୁ ଯାହା ହଉ, ମୁଁ ସେଇ ବାଟରେ ଆସୁଥିଲି, ଜଣେ କୋରିଅର ଭାଇ ମୋତେ ଦେଖା ହେଇଗଲେ, ମୋତେ ସଜେଷ୍ଟ କଲେ, କହିଲେ ଏଇଠିକି ଯାଅ, ସବୁ ହେଲ୍ପ ମିଳିବ। ତାଙ୍କ ନମ୍ବର ବି ମୋତେ ଦେଲେ। ଯାହା ହଉ, ମୋର କିନ୍ତୁ ସବୁ ଠିକ୍ରେ କାମ ହେଇଗଲା। ମ୍ୟାନେଜର ସହିତ କଥା ହେଇଗଲି। ସେ କହିଲେ ସେ ପିଲା ଛୁଟିରେ ଅଛି। ମୁଁ କହିଲି ଛୁଟିରେ ଥିଲେ ଆମେ କ'ଣ କରିବୁ ତାହେଲେ? ମୋର ଆଉ ଗୋଟେ ଦିନ ହେଇଥିଲେ ସବୁ ସରିଯାଇଥାନ୍ତା ଖେଳ। 7 ତାରିଖଠୁ ମୁଁ ତାଙ୍କୁ କଲ୍ କରୁଛି, ଫୋନ୍ ମୋର ବ୍ଲକ୍ ବି କରିଦେଉଛନ୍ତି। କ'ଣ କରାଯିବ? କିଛି ନମ୍ବର ବି ନାହିଁ କଷ୍ଟମର କେୟାରକୁ ଗୋଟେ ଇଏ କରିବି। ମୋର ପଚାରି ପଚାରି ଜଣେ ଭାଇ ଆସିଲେ, କହିଲେ ନାହିଁ, ଏଇଠିକି ଯାଅ ସେ। ତ ସାଙ୍ଗମାନେ, ବିଶ୍ୱାସ କରିବେନି, ମୁଁ ଯେତେବେଳେ କଲ୍ କରେ ବିଜି କାଟିଦେବେ, ବ୍ଲକ୍ କରିଦେବେ। ଭାଇ, ଏଇଟା କ'ଣ ଏଗୁଡ଼ାକ? ଭାଇ, ଦେଖନ୍ତୁ, ସମସ୍ତେ ସମସ୍ତ କର୍ମରେ ସମସ୍ତେ ବ୍ୟସ୍ତ। ଭାଇ, ତମେ ଯଦି ଏଇଭଳିଆ ସବୁ କରିବ ଭାଇ, ଆମେ ଆଉ କାହା ପାଖକୁ ଯିବୁ? ଭାଇ, ଏବେ ତ ସବୁ ଏଆଇ ଟେକ୍ନୋଲୋଜି ହେଇଗଲାଣି, ଆଉ ବସୁନାହାନ୍ତି, ମେଲ୍ ଆଇଡ଼ିରେ ମେଲ୍ ଯାଉନି। କ'ଣ ଆଉ କହିବା, ଆଉ ଛାଡ଼। ତ ସାଙ୍ଗମାନେ, ମୁଁ ଶୁଣିଥିଲି ଆମାଜନ ଭଲ ସର୍ଭିସ୍। ଆଜ୍ଞା ହଁ, ଆଗରୁ କିନ୍ତୁ ଥିଲା ଭଲ ସର୍ଭିସ୍, କଲ୍ ଫଲ୍ ଯାଉଥିଲା, କଲ୍ ଆସୁଥିଲା, ମେଲ୍ କରୁଥିଲୁ। ଭାଇ, ଏବେ ତ ମେଲ୍ କରିବାକୁ ମେଲ୍ ଆଇଡ଼ି ହିଁ ନାହିଁ। ଭାଇ, କଲ୍ କଲାବେଳକୁ କଲ୍ ଲାଗୁନି। ତ ଆପଣମାନେ ଶୁଣିଲେ, ସବୁ ଜାଣିଲେ। ଆଉ ଭଉଣୀ ଜଣକୁ ଚିଲଉଛନ୍ତି, କ'ଣ କରିବା? ସବୁ ତ କର୍ମରେ ବ୍ୟସ୍ତ, କିନ୍ତୁ ଆମେ ବି କର୍ମ କରୁଛୁ, କିନ୍ତୁ କର୍ମର କ'ଣ ହବ? ଆମେ ତ ଏଇଠି ଆସି ନାମ ନେଇଗଲୁ। ଆଉ ଛାଡ଼, ଆମ ଭାଗ୍ୟରେ ଥିଲା ଏଇଗୁଡ଼ା ହେବା ପାଇଁ। ଆଉ ତାପରେ ସାଙ୍ଗମାନେ, ଏଠି କ'ଣ ହେଲା ଦେଖନ୍ତୁ। ଲୋକନଗରରୁ ଆସିଛି। ପିଲା କହିଲା ମୁଁ ନେଇପାରିବିନି, ଛୁଟିରେ ଅଛି। ଫୋନ୍ ବି ବ୍ଲକ୍ କରିଦେଉଛନ୍ତି, କ'ଣ କରାଯିବ? 7, ହଁ, 7 ତାରିଖରୁ ଫୋନ୍ କରୁଛି। ଫୋନ୍ ମୋର ଫୋନ୍ ବି ବ୍ଲକ୍ କରିଦେଇଛନ୍ତି। ମୁଁ କାଲି ଫୋନ୍ କରିବା ଦରକାର ନାହିଁ, ତମେ ସେଡ୍ୟୁଲ୍ କରିଛ ପିକଅପ୍। 7ରେ ଆସିଲେନି, ମୁଁ ବାଧ୍ୟ ହେଇ ଫୋନ୍ କଲି। ଯାହା ହଉ, ମ୍ୟାନେଜର ସାର୍ ଜଣକ ମୋତେ ବହୁତ ହେଲ୍ପ କଲେ, କିନ୍ତୁ ଲାଷ୍ଟକୁ ଯେଉଁ କଥାଟା କହିଲେ, ଆପଣ ଶୁଣିଲେ ବି ଟିକେ ହସିବେ। ନା, ହେଇଯାଇଛି। ମୋତେ କହିବା କଥା, ସେ ଆସୁ ବି ନାହାନ୍ତି ନେବା ପାଇଁ। ପ୍ରୋସେସ୍ କରିଦେବି। ଏ ଦେଖିକି ରିଟର୍ନ ମାରିବ, ନହେଲେ ଏମିତି ପରିସ୍ଥିତି ହେବ, ଏଠିକି ଆସିବାକୁ ପଡ଼ିବ ଲାଷ୍ଟକୁ। ହଉ, ଆମର ତ ହେଇଗଲା, ଦେଖିବା ଆଉ ରିଫଣ୍ଡ ଆସୁଛି ନା ନାହିଁ। ହଉ, ସେଠି ତ ଦେଇକି ଆସିଲି, କିନ୍ତୁ ତାର 3 ଘଣ୍ଟା ପରେ, 4 ଘଣ୍ଟା ପରେ ମୋ ପାଖକୁ ରିଫଣ୍ଡ ବି ପଳେଇ ଆସିଲା। ଯାହା ହଉ। ପନିର ଆଉ ଜବ୍ ନାହିଁ, ତାଙ୍କୁ ଆଉ ଦରମା ନାହିଁ। କୋଉଠି ଆଉ ଗୋଟିଏ ଦିନ ଥିଲା ମୋର, ଆଜି ଯଦି ନ ଦେଇଥାନ୍ତି, ପୁରା କାମଟା ନେଇଥାନ୍ତି ଶହେ ଶହେରେ। ଆଉ ଆପଣ ଯଦି କେତେବେଳେ ରିଟର୍ନ କରିବେ, ଟିକେ ଦେଖି ଚାହିଁ କରନ୍ତୁ। ମୋର ଭଳିଆ ଏମିତି 6-7 କିଲୋମିଟର ହେଇକି ଆସିବେ, ଏଇଠି ରିଟର୍ନ କରି ଯିବେ। ଯେତିକି ଡିସକାଉଣ୍ଟ ମିଳୁନଥିବ ଭାଇ, ଏ ପେଟ୍ରୋଲରେ ସେତିକି ପଳେଇ ଯାଇଥିବ ହେଲା। ଯଦି ଲାଇକ୍, ସେୟାର, ଫଲୋ, ସବସ୍କ୍ରାଇବ୍ କରିବେ। ଦେଖା ହେବା ଆର ବ୍ଲଗରେ। ରହିଲି, ଜୟ ଶ୍ରୀ ଜଗନ୍ନାଥ।